গঙ্গা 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 নাটা ମୋ ମୁଣ୍ଡ ବିନ୍ଧାର କାରଣ ହେଇଯାଇଛି। ଛାଡ଼ିବିନି କାହିଁକି ନା ମୋ ନାଁ ଚନ୍ଦନ ଲେଖିଦେଲେ ସୁଗନ୍ଧରେ ସର୍ବାରିଷ୍ଟ ଶାନ୍ତି। ଚନ୍ଦନ ସହ ଯିଏ ଦୁଶ୍ମନୀ କରେ ସେ ଶଳା ଜଳି ପଡ଼ି ଭସ୍ମ ହୁଏ। କ'ଣ ଯେ ଆଜି କ'ଣ ଏତେ ଗରମ? ଛାଡ଼ିବିନି ଛାଡ଼ିବିନି ମାମୁଁ, ସେ ଗଙ୍ଗାକୁ କେବେ ହେଲେ ଛାଡ଼ିବିନି। ସାରିକି କାଟିକି ପିସ୍ ପିସ୍ କରିଦେବି ମାମୁଁ। ଭଣଜା କିରେ ଅସଲ କଥାଟା କହିଲେ ତ ବ୍ୟବସ୍ଥାଟା ମୁଁ କରିବି। ସେ କଥାଟା ମୁଁ କହୁଛି ଶୁଣନ୍ତୁ ବାପା। ତୁ ପୁଣି ଏଠି? ହଁ ବାପା, ସେ ଗଙ୍ଗା ଚନ୍ଦନ ଭାଇକୁ ଅପମାନିତ ଦେଇ ସେ ଘରୁ ବାହାର କରିଦେଇଛି। କ'ଣ ହେଲା? ସେ ଅଛୁଆଁ ଜାତିର ଝିଅଟା ପୁଣି ମୋ ଭଣଜାକୁ ଅପମାନିତ କଲା। ଛାଡ଼ିବିନି, ତାକୁ ବାଡ଼େଇ ବାଡ଼େଇ ମାରିଦେବେ। ଅଛୁଆଁ ଜାତି କିରେ ତମେ ତାହେଲେ କେହି ଜାଣିନ? କିରେ ସେ ନୀଳମାଧବର ଅଛୁଆଁ ଜାତି ଝିଅ, ତମେ ଏ କଥା କେହି ଜାଣିନ? ଛାଡ଼ିବିନି ମୁଁ ତାକୁ ମୁଁ ବରବାଦ କରିଦେବି ବାପା, ବରବାଦ କରିଦେବି। সুযোগ মামু, সুযোগ। আরে এই সুযোগ এবে আপে আসবে আসি মো হাত মুঠারে। গোটে কাম করো মামু, ভଣଜା তুমি যেমিতি রে কଳ ବଳେ କୌଶଳେ ସେ ଦେଇ ଭାଇଙ୍କ ମୁଣ୍ଡରେ ବିଷ ମଞ୍ଜି ବୁଣି ଦିଅ। ତାପରେ ସେ ଗଙ୍ଗା ହେ ଘରୁ ଗଲା ପରେ ଆମ ରାସ୍ତାଟା ପୁରା ପରିଷ୍କାର। ଭଣଜା ତୁ ଜମା ବ୍ୟସ୍ତ ହନି, ମୁଁ ଏମିତି ବିଷ ମଞ୍ଜି ବୁଣିବି ଯେ ସେ ଗଙ୍ଗା ନିଜେ ଘର ଛାଡ଼ି ଚାଲିଯିବ। ସେ ନ କଲେ ମୁଁ ବାଧ୍ୟ ହୋଇ ସେ ଘର ଛାଡ଼ିଦେବି ବାପା। ତୁ କ'ଣ ବୁଝିପାରୁନୁ? ତୁ ବା ମୋ ଝିଅ, ତୋର କ'ଣ ଏତେ ବଡ଼ କ୍ଷତି ହେବାକୁ ମୁଁ ଦେବି? ନାଇଁ ନାଇଁ ମୁଁ ଦେବି। ଭଣଜା ଆମର ଦରକାର ତା ସମ୍ପତ୍ତି ମାମୁ, ନହେଲେ ଆମ ଟାର୍ଗେଟଟା ଫେଲ୍ ମାରିଯିବନି। ଠିକ୍ କହିଛ ମାମୁ। ଗଙ୍ଗା ହଉଛି ମୋ ପାଇଁ ଟଙ୍କା ଆଉ ସମ୍ପତ୍ତି। ଆରେ ମାମୁ, ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସିକି ସଲାମ କରିବ। ଆରେ ମାମୁ, ଟଙ୍କା ଥିଲେ ହୁଙ୍କା ଭିତରୁ ନାଗୁଣୀ ଆସିକି ନାଗିନ୍ ନାଚିବ। মনে রাখো মামু, যদি মোর গঙ্গা ন মিলে তাহলে তোমাকে বরবাদ করে দেবি মামু, বরবাদ। পাইবু, নিশ্চয় পাইবু। মাই নেম ইজ চন্দন। চন্দন লেখি দেবে সুগন্ধরে সর্বারিষ্ট শান্তি। চন্দন সহ যিয়ে দুশ্মনী করে সে সোড়া জড়ি পড়ি ভস্ম হুয়ে।